ଅର୍ଥ ଲୋଭରେ କରୋନା ନିୟମକୁ ଉଲ୍ଲଂଘନ କରି ସୁନା ଦୋକାନୀ ସହ ମଧୁଚନ୍ଦ୍ରିକା କଲା ତାଳଚେର ପୌର ପରିଷଦ। ଆଜି ଧନତେରସରେ ତାଳଚେର ସହରବାସୀ ଅନ୍ଧବିଶ୍ୱାସକୁ ଗୁରୁତ୍ୱ ଦେଇ କୋଭିଡ୍ 19 ନିୟମକୁ ଉଲ୍ଲଂଘନ କରି କିଛି ସୁନା ଦୋକାନରେ ବିନା ମାସ୍କ ଓ ସାମାଜିକ ଦୂରତା ରକ୍ଷା ନକରି କରିଥିଲେ ପ୍ରବଳ ଭିଡ଼। ଏହି ବିଷୟ ନେଇ ଆମ ପ୍ରତିନିଧି ତାଳଚେର ପୌର ଅଧିକାରିଣୀ ଶ୍ରୀମତୀ ଅତସୀ ପରିଡ଼ାଙ୍କ ବୁଝିବାରୁ ଆମେ ଆମ ଡ୍ୟୁଟି କରୁଛୁ, ନିୟମ ଯଦି ସୁନା ଦୋକାନୀ ଉଲ୍ଲଂଘନ କରୁଛନ୍ତି ପୋଲିସ ପ୍ରଶାସନକୁ ଦୃଷ୍ଟି ଆକର୍ଷଣ କରିବାକୁ କହିଥିଲେ। ହ୍ୟାଲୋ ମ୍ୟାଡ଼ାମ, ନମସ୍କାର। ନମସ୍କାର। ମ୍ୟାଡ଼ାମ, ବିଘ୍ନେଶ୍ୱର ସାହୁ କହୁଥିଲି ଆଇୱାଇ ନ୍ୟୁଜ୍ରୁ। ହଁ। କହିଲି ମ୍ୟାଡ଼ାମ, ଆଜି ଯୋଉ ବିନା ମାସ୍କ, ସାମାଜିକ ବିନା ଦୂରତା ରକ୍ଷା ନ କରିକି ସମସ୍ତେ ପୁରା ପ୍ରବଳ ଏଇ ଆମର ଧନତେରସରେ ସୁନା ଦୋକାନରେ ଭିଡ଼ ଦେଖିବାକୁ ମିଳୁଛି, କଣ କହିବେ ସେ ବିଷୟ ନେଇକି? ସେ ବିଷୟରେ ମୁଁ କଣ କହିପାରିବି? ଆପଣ ଟିକେ ପଚାରନ୍ତୁ ପୋଲିସ ପ୍ରଶାସନକୁ, ସବ୍ କଲେକ୍ଟରଙ୍କୁ, ସମସ୍ତଙ୍କୁ ପଚାରନ୍ତୁ। ଆମେ ତ ଆମର ଏନଫୋର୍ସମେଣ୍ଟ ଯାହା କରିବା କଥା କରୁଛୁ ନା, ଆମ ମ୍ୟୁନିସିପାଲିଟି ଟିମ୍ ତ କରୁଛି। ନା, ଆଜି ତ ଯେତେ ସବୁ ସୁନା ଦୋକାନ ସେଇଟା ମ୍ୟୁନିସିପାଲିଟି ୱାର୍ଡରେ ଅଛି ନା? ହଁ, ମ୍ୟୁନିସିପାଲିଟି ଥିଲେ ବି କୋଭିଡ ଟା ଖାଲି ମ୍ୟୁନିସିପାଲିଟିର ଦାୟିତ୍ୱ ନୁହେଁ, କୋଭିଡ ଟା ଜିଲ୍ଲା ପ୍ରଶାସନର ବି ଦାୟିତ୍ୱ। ଆଚ୍ଛା। ତେଣୁ ମ୍ୟୁନିସିପାଲିଟି ବି, ଆମେ ତ ଏନଫୋର୍ସମେଣ୍ଟ ଆମର ଜାରି ରଖିଛୁ। ଆଉ ମ୍ୟୁନିସିପାଲିଟିର କେତେଟା ଟିମ୍ କଣ କରିପାରିବେ? ଆମେ ଗୋଟେ ଜାଗାରେ ଚେକିଂ କରିବୁ କି କଣ କରିବୁ? ତଥାପି ଏଇନା ଆମ ଟିମ୍ ବି ବୁଲୁଛନ୍ତି। ଠିକ ଅଛି ମ୍ୟାଡ଼ାମ। ହଁ, ଏଇନା ବି ଟିମ୍ ବୁଲୁଛନ୍ତି, ଏଇନା ବି ଯାଇଛନ୍ତି, ସେମାନେ ଚେକିଂ ରେ ଯାଇଛନ୍ତି। ତେଣୁ ଆମେ ତ 24 ଘଣ୍ଟା ଆଉ ଡିପ୍ଲୟ ସେଠି ହେଇପାରିବୁନି। ଏଟା ପୋଲିସ ପ୍ରଶାସନକୁ ଟିକେ ଆପଣ ସଚେତନ କରାନ୍ତୁ, ସେମାନେ ବି ଯାଆନ୍ତୁ। ଠିକ ଅଛି। ଟିକେ ଦେଖନ୍ତୁ। ଆଜ୍ଞା, thank you.